ଆଜ୍ଞା ନମସ୍କାର। ଓଡ଼ିଶା ଆଇନାରେ କଟକ ଆଇନା, କଟକ ଆଇନାରେ ଆଜି କଥା ନଳିନୀର। ରାତି ପାହିଲେ କ'ଣ ହୁଏ? ରାତି ପାହିଲେ ଆଜ୍ଞା ବହୁତ କଥା ହୁଏ। ପକ୍ଷୀ ତା ନୀଡ଼ରୁ ଉଡ଼ିଯାଏ। ରାତିରେ ଧରିଥିବା କଢ଼ି ଫୁଲ ହେଇ ସକାଳେ ଫୁଟେ। ନିଦରେ ଶୋଇଥିବା ସହର କି ଗାଁର ନିଦ ଭାଙ୍ଗେ। ଏଠି ରାତି ପାହିଲେ ବହୁତ କଥା ହୁଏ। କିନ୍ତୁ ରାତି ପାହିଲେ ନାବାଳକ ରାଜୁର କ'ଣ ହୁଏ ଆପଣ ଜାଣିଛନ୍ତି? ଭୋର ହେବା ମାତ୍ରେ ରାଜୁ ତା କାନ୍ଧରେ ଜରିବସ୍ତା ପକାଇ ସହରର ଗଳିକନ୍ଦିରେ ଥିବା ଉଚା ଉଚା ଅଳିଆ ପାହାଡ଼ ଉପରକୁ ତାକୁ ଚଢ଼ିବାକୁ ପଡ଼େ। ନର୍ଦ୍ଦମା ଭିତରୁ ଅନେକ କାଚ ଆଉ ପ୍ଲାଷ୍ଟିକ୍ ବୋତଲ ଗୋଟେଇବାକୁ ପଡ଼େ। ଏମିତି କର୍ମ ଭିତରେ ଲୁଚି ରହିଛି ତା ବୋଉ ମୁହଁରେ ଟିକିଏ ଖୁସି। ସେଇଥିପାଇଁ ତ ସବୁତକ ନେଇ ବିକ୍ରି କରି ଯେତିକି ପଇସା ପାଏ ସବୁ ପଇସା ବୋଉ ହାତରେ ଧରେଇ ଦିଏ। ବୋଉ ଧରେଇ ଦିଏ ରାଜୁର ବାପାକୁ। ଅପେକ୍ଷା ଥାଏ ଖରାବେଳକୁ। ସ୍ୱାମୀ ମଦ ଭାଟରୁ ପେଟେ ମଦ ପିଇ ଟଳଟଳ ହେଇ ଫେରିବ, ଖାଇବାକୁ ମାଗିବ। ସେଇଥିପାଇଁ ତ ରାଜୁର ମା ସକାଳ ହେବା ମାତ୍ରେ ଘରୁ ବାହାରି ପଡ଼େ ବଡ଼ ବାବୁ ଭାଇମାନଙ୍କର ପାଇଟି କାମ କରିବା ପାଇଁ। ମା ପୁଅ ଯେତିକିଟା ପଇସା ପାଆନ୍ତି ତାର ବାରଣା ପଇସା ରାଜୁ ବାପାର ମଦ ଖର୍ଚ୍ଚରେ ଯାଏ। ବାକି ଚାରଣାରେ ଚୁଲି କେବେ ଜଳେ କେବେ ଅଜଳା ରୁହେ। ଏମିତିକି କେବେ କେବେ ମା ପୁଅ ପେଟେ ପେଟେ ପାଣି ପିଇ ମନକୁ ବୁଝେଇ ଦେଇ କାଲିର ସକାଳ ପାଇଁ ଚେଇଁ ଚେଇଁ ସ୍ୱପ୍ନ ଦେଖନ୍ତି। ଆଜି କିନ୍ତୁ ରାଜୁ ଶୋଇପଡ଼ିଛି। କାଲି ତାଙ୍କ ବସ୍ତି ପାଖ ମଣ୍ଡପ ପଡ଼ିଆରେ ମେଲୋଡ଼ି ଦେଖି ହଠାତ୍ ତା ବୋଉର କଇଁ କଇଁ କାନ୍ଦ ଶବ୍ଦ ଶୁଭିଲା। ରାଜୁର ନିଦ ଭାଙ୍ଗିଗଲା। ବାହାରକୁ ଆସି ଦେଖିଲା ତା ବୋଉ ହାତର ପାଣି କାଚ ଗୁଡ଼ାକ ତଳେ ଭାଙ୍ଗି ପଡ଼ିଛି। ହାତରୁ ଝରଝର ରକ୍ତ ବହୁଛି। ଅଣ୍ଟାରୁ ଗାମୁଛା ଖୋଲି ତା ବୋଉର ହାତକୁ ଚାପି ଧରି ରକ୍ତ ଗୁଡ଼ାକ ବନ୍ଦ କରିବାକୁ ଚେଷ୍ଟା କଲା, କିନ୍ତୁ ରକ୍ତ ବନ୍ଦ ହେଉନଥିଲା। ରାଜୁ ପୁଳାଏ ମାଟି ଆଣି ବୋଉ ହାତରେ ନେସି ଦେଇ କହିଲା, ରହ ବୋଉ, ରକ୍ତ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ, ତୁ ଆଉ ଜମା କାନ୍ଦିନି। ଆଉ ମୁଁ ସାହି ପିଲାଙ୍କ ସାଙ୍ଗରେ ପଡ଼ି ନାଚ ଗୀତ ଦେଖିବାକୁ ଯିବିନି କି ରାତି ଅନିଦ୍ରା ହେବିନି। ମୋ ପାଇଁ ଆଜି ତୋତେ ସକାଳୁ ସକାଳୁ ବାପା ହାତରୁ ମାଡ଼ ଖାଇବାକୁ ପଡ଼ିଲା ନା? ମୋ ଜରି ଅଖାଟା ଦେଲୁ, ମୁଁ ଟିକେ ରେଳ ଷ୍ଟେସନ ଆଡ଼େ ବୁଲି ଆସେ। ରାଜୁ ବୋଉ କିଛି କହିପାରୁନଥିଲା। ଭାବୁଥିଲା, ଏତେ ଟିକେ କମଳ ନିଷ୍ପାପ ମନ ଏଇ ବୟସରେ ଯଦି ଏତେ କଥା ବୁଝିପାରୁଛି, ତାହେଲେ ବାପା ହେଇ ତା ଭିତରର ମଣିଷ ପଣିଆକୁ ସେ ଭୁଲି ଯାଉଛି କେମିତି? ସବୁଦିନ ସକାଳେ ରାଜୁ ପଚାସଢ଼ା ଦୁର୍ଗନ୍ଧ ଡ୍ରେନ୍ ଭିତରୁ ନିଜ ହାତରେ ଭଙ୍ଗା ବୋତଲ ଗୋଟଉଥିଲା ବେଳେ ସେ ଦେଖେ ତାରି ବୟସର ପିଲାମାନେ କାନ୍ଧରେ ବ୍ୟାଗ୍ ପକାଇ ସ୍କୁଲକୁ ପାଠ ପଢ଼ିବାକୁ ଯାଉଛନ୍ତି। ତାଙ୍କ ବାପା ମାଆଙ୍କ ଗାଡ଼ିରୁ ଓହ୍ଲାଇ ପଡ଼ି ଟା ଟା ବାଏ ବାଏ କରୁଛନ୍ତି। ରାଜୁ ସେମାନଙ୍କ ଭିତରେ ନିଜକୁ ଦେଖେ, କିନ୍ତୁ ତା ବୋଉର ଖୁସି ପାଇଁ କେଇଟା ମୁହୂର୍ତ୍ତରେ ନିଜ ଭାବନାରୁ ଫେରି କଅଁଳ ହାତରେ ଭଙ୍ଗା କାଚ ବୋତଲ ସବୁକୁ ଜରିରେ ପୂରେଇବାକୁ ଚେଷ୍ଟା କରେ। ଆଜି ଆଉ ଏକ ସକାଳ। ସକାଳୁ ସକାଳୁ ସହର ଭାରି ଜୋରରେ ତାତିଛି। 10ଟା ବାଜେନି କି ଖରାରେ ବାବା। ରାଜୁ ତା କାନ୍ଧରୁ ଭଙ୍ଗା ବୋତଲର ଝୁଲାଟାକୁ ଓହ୍ଲେଇ ସେଇ ଖଣ୍ଡିଆ ମଣ୍ଡପରେ ଥିବା ଗଛ ତଳେ ଟିକେ ବସିଗଲା। ଦେଖିଲା ଗଛକୁ ଅନେକ ଭଙ୍ଗା ଠାକୁରଙ୍କ ପଥର ମୂର୍ତ୍ତି ସତେ ଯେମିତି ରାଜୁ ଆଡ଼କୁ ଚାହିଁ ରହିଥାନ୍ତି। ରାଜୁର ମନ କ'ଣ ହେଲା କେଜାଣି, ପଚାରିଦେଲା, ହେ ଈଶ୍ୱର, ତମେ କୁହ ମୁଁ କ'ଣ ଦୋଷ କରିଥିଲି? ତମେ ମୋତେ ଏମିତି ଗୋଟେ ପରିବାରରେ ଜନ୍ମ ଦେଲ। ମୋର କ'ଣ ଏହା ପୂର୍ବଜନ୍ମର କର୍ମଫଳ ନା ତୁମର ମୋ ପାଇଁ ପରୀକ୍ଷା ପ୍ରଭୁ? ହେ ଈଶ୍ୱର, ଭଲ ହେଇଥାନ୍ତା ଯଦି ତମେ ମୋତେ ଏ ଦୁନିଆକୁ ଆଣିନଥାନ୍ତ। ହଠାତ୍ କେଉଁଠି ଥିଲା କେଜାଣି ମୁଣ୍ଡ ଫଟା ଝାଞ୍ଜି ପବନ। ପଥର ଦେହରେ ଥିବା ଫୁଲ ଉଡ଼ି ଆସି ରାଜୁ କୋଳରେ ପଡ଼ିଲା। ରାଜୁ ଫୁଲକୁ ଧରି ଭାବିଲା, ଈଶ୍ୱର ବୋଧେ ମୋ କଥା ଶୁଣିପାରିଲେ। ଆଶୀର୍ବାଦର ଫୁଲ ଭାବି ମୁଣ୍ଡରେ ମାରିଲା। ଜରି ଅଖାଟାକୁ କାନ୍ଧରେ ପକାଇ ସେଇ ଭଙ୍ଗା କାଚ ସବୁକୁ ବିକ୍ରି କରିବାକୁ ଧୀରେ ଧୀରେ ଆଗକୁ ଚାଲିଲା। ଓଡ଼ିଶା ଆଇନାରେ କଟକ ଆଇନା, କଟକ ଆଇନାରେ କଥା ରାତି ପାହିଲେ କ'ଣ ହୁଏ। ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। ନମସ୍କାର।